ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ସତ୍ୟବାଦୀ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପଣା ବଣ୍ଟନ କାର୍ଯ୍ୟକ୍ରମ। ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡ ସ୍ଥିତ ବିଜୁ ଜନତା ଦଳର ଅସ୍ଥାୟୀ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଥିଲା, ଏହି କାର୍ଯ୍ୟକ୍ରମକୁ ମଧ୍ୟ ସମାନ ଢଙ୍ଗରେ ତ୍ୱରାନ୍ୱିତ କରିଛନ୍ତି ସତ୍ୟବାଦୀ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମା। ସେବାର ମାଟିରେ ସେବାର ବାସ୍ନା। ଏହି ଉତ୍କଳମଣି ପୁଣ୍ୟାତ୍ମ ଗୋପବନ୍ଧୁ ଦାସଙ୍କ ମାଟିରେ ଯେଉଁ ସେଭଳି ଭାବେ ସେବା କରାଯିବାର ଲକ୍ଷ୍ୟ ରଖିଛି, ସମାନ ଲକ୍ଷ୍ୟକୁ ପଥେୟ କରିଛନ୍ତି ସତ୍ୟବାଦୀ ବିଜେଡି ପ୍ରାର୍ଥୀ ତଥା ସତ୍ୟବାଦୀର ନବାଗତ ନେତା ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା। ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଏହି ପଣା ବଣ୍ଟନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଥିଲା। ରାସ୍ତାରେ ଯାଉଥିବା ପ୍ରତ୍ୟେକ ପଥଚାରୀ ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ରୌଦ୍ରତାପରୁ ରକ୍ଷା କରିବା ପାଇଁ ଏହିଠାରେ ଉପସ୍ଥିତ ରହି ଏହି ପଣାକୁ ପାନ କରିବା ସହିତ ସ୍ଥାନୀୟ ଜନସାଧାରଣ ମାନେ ଏହି ସଂଗଠନକୁ ବା ବିଜୁ ଜନତା ଦଳକୁ ବେଶ ପ୍ରଶଂସା କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ମଧ୍ୟ ଏଭଳି ଭାବରେ ଆଗକୁ ତ୍ୱରାନ୍ୱିତ ରହିବ ଏବଂ ସ୍ଥାନୀୟ ଅଞ୍ଚଳବାସୀ କେଭଳି ଭାବରେ ଉପକୃତ ହେବେ, ସେ ନେଇ ମଧ୍ୟ ସେମାନେ ନିଜର ମତ ମଧ୍ୟ ରଖିଥିଲେ। ନିହାତି ଭାବରେ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ମଧ୍ୟ ପ୍ରଶଂସା କରିଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ସତ୍ୟବାଦୀ ବିଜୁ ଜନତା ଦଳ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବେଶ ପ୍ରଶଂସନୀୟ ଏବଂ ଏଭଳି କାର୍ଯ୍ୟ ସଦାସର୍ବଦା ଜାରି ରହୁ ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ ମଧ୍ୟ ସେଠାରେ କହୁଥିବା ଦେଖିବାକୁ ମିଳିଥିଲା। ନିହାତି ଭାବରେ ସୁନ୍ଦର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଥିବାରୁ ସତ୍ୟବାଦୀର ମାଟି ସେବାର ମାଟି, ଏହି ସେବା କେଉଁଭଳି ଭାବରେ ସଦାସର୍ବଦା ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ଏହା ଏକମାତ୍ର ପ୍ରୟାସ ହେଉଛି ସତ୍ୟବାଦୀ ବିଜେଡି ନେତା ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କର। ତେବେ ସଞ୍ଜୟ ଦାସ ବର୍ମାଙ୍କର ନେତୃତ୍ୱରେ ବା ତାଙ୍କର ନିର୍ଦ୍ଦେଶରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏହି କାର୍ଯ୍ୟକ୍ରମ ଭୂୟସୀ ପ୍ରଶଂସା କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତେବେ ପଣା ସଂକ୍ରାନ୍ତି କାହିଁକି, କେବଳ ଗୋଟିଏ ଦିନ କାହିଁକି, ଏହା ସଦାସର୍ବଦା ସବୁଦିନ ଚାଲିଲେ ବିଶେଷ ସହାୟକ ହେବ ବୋଲି ତାଙ୍କର ମଧ୍ୟ ମତ ରହିଥିଲା ସ୍ଥାନୀୟ ବୁଦ୍ଧିଜୀବୀଙ୍କର। ତେବେ ସ୍ଥାନୀୟ ଅଞ୍ଚଳବାସୀ ଏହି ପଣା ସେବନ କରି ବେଶ ଉପକୃତ ହୋଇଛନ୍ତି ଏବଂ ସ୍ଥାନୀୟ ନେତା ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିବେ, କେଉଁଭଳି ଭାବରେ ପଥଚାରୀମାନେ ପହଞ୍ଚୁଛନ୍ତି ଏବଂ ସେମାନେ ଏହି ପ୍ରଚଣ୍ଡ ଖରାରୁ ମୁକ୍ତି ପାଇବା ପାଇଁ, ସାମାନ୍ୟ ଆଶ୍ୱସ୍ତି ଲାଭ କରିବା ପାଇଁ ତୃଷାରତ ସମସ୍ତ ବାଟୋଇମାନେ ଏଇଠାରେ ପଣା ସେବନ କରୁଛନ୍ତି। ଏହି ଦୃଶ୍ୟ ହିଁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସତ୍ୟବାଦୀ ମାଟିରେ ବିଜୁ ଜନତା ଦଳର ଏହି ଛୋଟିଆ ପ୍ରୟାସଟି କେଉଁଭଳି ଭାବରେ ସମସ୍ତ ଜନସାଧାରଣଙ୍କୁ ସେବା ପ୍ରଦାନ କରୁ ଏବଂ ଯାହା ବିଜେଡି ନେତା ସଞ୍ଜୟ ଦାସ ବର୍ମା ଯିଏ ସେବା କରିବା ପାଇଁ ସତ୍ୟବାଦୀ ମାଟିରେ ପାଦ ଥାପିଛନ୍ତି, ତାହାକୁ କେଉଁଭଳି ଭାବରେ ଆହୁରି ଆଗକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଏହା ସହ ସ୍ଥାନୀୟ ପଞ୍ଚାୟତମାନଙ୍କରେ କେଉଁଭଳି ଭାବରେ ଜଳଛତ୍ର ଖୋଲାଯାଇ ସେହି ଜଳଛତ୍ର ସାହାଯ୍ୟରେ ସମସ୍ତ ଜନସାଧାରଣମାନେ ଉପକୃତ ହୋଇପାରିବେ, ଏହା ଉପରେ ମଧ୍ୟ ସେ କିଛି ଆଲୋଚନା ମଧ୍ୟ ସ୍ଥାନୀୟ ସରପଞ୍ଚମାନଙ୍କ ସହିତ କରିଥିଲେ। ତେବେ ନିହାତି ଭାବରେ ଏଭଳି ସୁନ୍ଦର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ଏ ରାସ୍ତାରେ ଦେଇ ଯାଉଥିବା ପ୍ରତ୍ୟେକଟି ବ୍ୟକ୍ତି ବିଜୁ ଜନତା ଦଳର ଏଭଳି କାର୍ଯ୍ୟକ୍ରମରେ ସାମିଲ ହୋଇ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ସତ୍ୟବାଦୀ ବିଜେଡି ନେତା ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।